जोहार नक एक्सप्रेस सांगे मुई बेणु बुलेटिन के आगे बढ़ामा हेले तार आगु नजर पकामा हेडलाइंस उपरे पदाने पल्ला राज्य सरकार कर्मीच हाईकोर्ट स्थायी बेंच प्रसंग की पूरा चुप अच्छन राज्य सरकार केन्द्र नु बार बार चिठी पर भी रिपोर्ट नाई देवार सरकार संसद ने केन्द्र आईन मंत्री उत्तर खुली देला पोल पदमपुर उपनिर्वाचन के नहीं किना विरोधी दल नेतांकर सांघातिक अभियोग पदमपुर लागिरी कांग्रेस संगे भुवनेश्वर ने हेतिला बड़ डील भोट बिजेडी के डाइवर्ट करवार कथा देतिला कांग्रेस तार परे निर्वाचन प्रचार के उल्लेखिले मुखिया कलाहानी पुलिस के सफलता माओ सामग्री डिटोनेटर संगे भिन भिन सामान जबत कला पुलिस विजयपुर थाना कांचनमुही गाँ पाखे पुलिस कम्बिंग अपरेसन पुलिस सार माओवादी भितर फायरिंग मंडी ने पड़ुचे क्विंटाल क्विंटाल धान मिलर्सकर कटनी छटनीर शिकार होउछन चासी राजाक मंडी ने धान बस्ता जोगी रोचन चासी सबु जानिकिना चुप प्रशासन पाकिया उच्छे धनुजात्रा मूल हो जाए धनुजात्रा कमिटी आड़ जोरसोर प्रस्तुति डिसेंबर 26 नु जानुरी 6 तक मथुरा नगरी पाल्टिबा पूरा बरगढ़ चालबा महाराजा कंसंक राजुति देखमा पूरा खबर पदमपुर रेजल्ट उपरे प्रतिक्रिया रखिछन केन्द्रमंत्री धर्मेन्द्र प्रधान कहिछन जनादेश के आमे स्वीकार करुछु जितबा परे बढ़े चढ़ी करी कहबाटा स्वाभाविक कथा जे भी मंतव्य देले से भूलबा उचित नाही से भारतीय जनता पार्टी सेन 78,000 भोट पाई तार भितरे काणा महिला माने भोट नाही देबा के देश ने महिला सशक्तिकरण सबुठानु विश्वसनीय व्यक्तित्व हेउछन प्रधानमंत्री नरेन्द्र मोदी विधानसभा ने सरकारी दलर विवृत्ति आईछे गला 3 बछर भितरे राज ने महिलांकर उपरे अत्याचार बढ़िछे पद्मपुर रो जनादेश को आमे स्वीकार करुछु आ जे जीते स्वाभाविक भावे तांको मन खुशी थाए से टिके बढ़ी चढ़ी की कहिबा स्वाभाविक आमे जे भी मंतव्य देले प्रत्यक्ष हो कि वीडियो माध्यम रे हो से भूलिबा उचित नुहे जे भारतीय जनता पार्टी से 78,000 भोट पाई तमान ता भितर कौन महिला मैंने भोट देना देश में आज महिला सशक्तिकरण सबुठ विश्वसनीय व्यक्तित्व हेले प्रधानमंत्री नरेन्द्र मोदी कहले तो हम नहींशार यही थर विधानसभा भी बृत्ति सरकारी दल तरफ आसी विगत 3 वर्ष धरिकी महिला मानक उपरे अत्याचार रो संख्या बढ़ी एगुड़ा तो ओडिशा रा महिला मानक रो स्थिति संपर्क रे अवगत करूछ अपर पक्ष रे भारतीय जनता पार्टी जहाकू एठिकार माननीय मुख्यमंत्री टाही टापरा करले टॉयलेट बने मारे टॉयलेट तो तांकू पैसा दिया जाउछ बने मारे घर बने मारे बिजुली लगे बारे गैस चूल्हा पहुंचे बारे नरेन्द्र मोदी आज एक नुआ कीर्ति स्थापना कर 75 वर्ष भितर मुझे भी अपेक्षा करशार गरीब लोक घर दबारे गरीब लोक सशक्तिकरण करेबारे भारत सरकार दौथवा पैसा गुड़ी को सठिक विनियोग हो एटा ओडिशा सरकार मिशिक करले भल हम सियाड़े विरोधी दल नेता जयनारायण मिश्र आनले सांघातिक अभियोग कहले मुख्यमंत्री पदमपुर निर्वाचन प्रचार के जीवार आगु कांग्रेस और बड़ बड़ नेतृत्व संगे बड़ डील करते कांग्रेस नेतृत्व दलर पूरा भोट डाइवर्ट करवार कथा देलापुर निर्वाचन प्रचार के उल्लेखिले मुख्यमंत्री भुवनेश्वर ने इतिर लगी बड़ राजनैतिक डील राजनीतिक दल भितर मिशन रखा किसी बड़ कथा नाई से आम 147 के फोकस करुचु बोली से कही 2024 बेल के काण हवा सभी जानवे बिजेडी काण करवा भोट पाइबा सभे जानसन डील पर गायब हो जाइार मुख्यमंत्री दिशले बोली कहीछन विरोधी दल नेता जयनारायण मिश्र मिशन तक रखा गोटे राजनीतिक दल हिसाब से मिशन रखा कि नुहे से मिशन रख आम आम मिशन रखू आम कमी 2024 2/3 मेजोरीटी सरकार करूँ आम से योजन अच्छा
ତାଙ୍କର ଯେଉଁ ଟଙ୍କା ଆଧାରରେ ତାଙ୍କର ତ ଗୋଟିଏ ତାଙ୍କର ତ ତିନିଟା ବ୍ୟାସ, ଗୋଟିଏ ହେଲା ଅର୍ଥ, ଗୋଟିଏ ବାହୁବଳ, ଗୋଟିଏ ହେଲା ସରକାରୀ କୂଳ, ତିନିଟା ଉପରେ ଆଧାରିତ ତାଙ୍କର ପାର୍ଟି, ତାଙ୍କର ପାର୍ଟି ତା ଉପରେ ସେମାନେ କହୁଥିବେ। ଆମେ ଆମେ 147 ପ୍ରିପେୟାର ହେଉଛୁ, ଜନତା ଆମକୁ ଯେତେ ଦେବେ, ଆମେ ଭବିଷ୍ୟତ ବକ୍ତା ନୁହଁ। ସେ ତାଙ୍କର କ'ଣ କହିଲେ ମୁଁ ତାଙ୍କର ଉପରେ ପ୍ରତିକ୍ରିୟା ଦେବା ପାଇଁ ଚାହେଁନି। ଇଏ କହିବାକୁ କାହାକୁ ମନେ ଅଛି? ଆମେ 147 ଯଦି ଜିତିବୁ ବୋଲି କହିଲେ କିଏ ମନା କରିବ? କହିବା ପାଇଁ କ'ଣ ଅଛି? କହିବାରେ କାହାକୁ ବାଧା ନାହିଁ, ପଇସା ଲାଗୁନାହିଁ, କହିବା ପାଇଁ କହନ୍ତୁ। କିନ୍ତୁ 2024 ବେଳକୁ ସେମାନଙ୍କର କ'ଣ ପରିସ୍ଥିତି ହେବ ସେମାନେ ଦେଖିବେ। ପଦ୍ମପୁରନେ ଜିତିବା ପରେ ସୁଶାନ୍ତ ସିଂଙ୍କର ବୟାନ କହିଲେ 2024 ବିଜେଡ଼ିର ମିଶନ 125, 147 125 ସିଟ୍ନେ ଜିତ୍ବା ବିଜେଡ଼ି। ପଶ୍ଚିମ ଓଡ଼ିଶାନୁ 36 ସିଟ୍, 30 ଅତକା ସିଟ୍ଟି ବିଜେଡ଼ି ଜିତ୍ବା। 2024 ଫେର୍ ପଶ୍ଚିମ ଓଡ଼ିଶାନେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ବା ଲାଗି ଗୁହାରି କର୍ମୁ ବୋଲି ସେ କହିଛନ୍। ସେନ୍ତା ପଦ୍ମପୁରନେ ଦେଇଥିବାର କଥା ପୁରା କର୍ବା ଲାଗି ଜାନୁଆରୀନେ ମୁଖ୍ୟମନ୍ତ୍ରୀ ପଦ୍ମପୁର ଯାଇପାରନ୍। 147 ନିର୍ବାଚନ ମଣ୍ଡଳୀ ରାଜନୈତିକ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଗ୍ରାଉଣ୍ଡ ରିପୋର୍ଟକେ ଆଧାର କରିକିନା ଟିକେଟ୍ ଦିଆଯିବା, ଲୋକପ୍ରିୟତା ଅତକା ଯାହାର ଅଛେ ତାକେ ଟିକେଟ୍ ଦିଆଯିବ ବୋଲି କହିଛନ୍ ସୁଶାନ୍ତ ସିଂ। ଦେଖନ୍ତୁ, ଆମର ପଦ୍ମପୁର ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିଜୁ ଜନତା ଦଳ ଷ୍ଟ୍ରାଟେଜିରେ ମାନେ ବଡ଼ ବ୍ୟବଧାନ ହୋଇଛି ଏବଂ 2024 ନିଶ୍ଚିତ ହିସାବରେ ଆମର ଗଲା ନିର୍ବାଚନରେ କିଛି ଷ୍ଟ୍ରାଟେଜି ଆମର ଫେଲ୍ ଥିଲା, ଯେଉଁଟାକି ଆମେ 114 ସିଟ୍ରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା ଓଡ଼ିଶାରେ, ଏବଂ ଆପଣ ଦେଖିବେ 23 ସିଟ୍ରେ ପଶ୍ଚିମ ଓଡ଼ିଶାରେ ଜିତିଥିଲା। ଏଥର ତାହାକୁ ବୃଦ୍ଧି ହୋଇକରି ଆପଣ ପଞ୍ଚାୟତ ନିର୍ବାଚନରେ ଦେଖିବେ, ସେଠି ମାନେ ବିଜୁ ଜନତା 10 ଜିଲ୍ଲା ଦଖଲ କରିଛି ଏବଂ ଲୋକଙ୍କର ମାନେ ସାଙ୍ଗରେ ଆଉ ଯୋଡ଼ି ହୋଇଛି ଆମର, ଏବଂ ମୁଁ ତ ଆଶା କରୁଛି ମୋର ଆକଳନ ହିସାବରେ 30 ଅଧିକ ସିଟ୍ ବିଜୁ ଜନତା ଦଳ ମାନେ ପଶ୍ଚିମ ଓଡ଼ିଶାରେ 2024 ଜିତିବ ଏବଂ ସାରା ଓଡ଼ିଶାରେ ବି 125 ଉପରେ ଯିବ। ଆମେ କିଛି ମାନେ ପ୍ରଭାବିତ ହୋଇକରି କିଛି ନିଶ୍ଚିତ ହିସାବରେ ଆମର ଭୁଲ ଥିଲା, ଟିକେଟ୍ ଦିଆଯାଇଥିଲା, ଯେଉଁଥିପାଇଁ କିଛି ସିଟ୍ ଆମେ ଲୁଜ୍ କରିଥିଲୁ କମ୍ ମାର୍ଜିନ୍ରେ। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମାନେ ସ୍ୱତନ୍ତ୍ର ରଣନୀତି କରିକିରି ପୁରା ଗ୍ରାଉଣ୍ଡ ରିପୋର୍ଟ ଆଣିକିରି ଯାହାର ଲୋକପ୍ରିୟତା ଅଛି ଅଧିକ ତାକୁ ଟିକେଟ୍ ଦେବେ। ପଦାନେ ପଡ଼ିଲା ରାଜ୍ୟ ସରକାରଙ୍କ ମିଚ୍, ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗତି ରାଜ୍ୟ ସରକାର ପୁରା ଚୁପ୍ ଅଛନ୍। କେନ୍ଦ୍ରନୁ ବାରବାର ଚିଠି ପରେ ବି ବିସ୍ତୃତ ରିପୋର୍ଟ ନାଇଁ ଦେବା ରାଜ୍ୟ ସରକାର। ସଂସଦନେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କର ଉତ୍ତର ପୋଲ୍ ଖୋଲି ଦେଇଛି। କୋରାପୁଟ ସାଂସଦ ସପ୍ତଗିରି ଉଲାକା କୋରାପୁଟାର ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇକରି କେନ୍ଦ୍ର ସରକାରଙ୍କର କେନ୍ସି ପ୍ରସ୍ତାବ ଅଛେ କି ନାଇଁନ ସେ ନେଇକରି କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରନେ ଆଇନମନ୍ତ୍ରୀ କିରଣ ରିଜୁ କହିଛନ୍ କେନ୍ଦ୍ର ସରକାର ରାଜ୍ୟର କେନ୍ ଜାଗାନେ ବେଞ୍ଚ ସ୍ଥାପନ ହେବା ସେ ନେଇ ଜାଗା ଠିକ୍ କରବା ସାଙ୍ଗେ ଭଲ ଭାବେ ସବୁ ବାବଦନେ କେନ୍ଦ୍ରକେ ଜଣାବାର କଥା। କିନ୍ତୁ ଏବେ ତ ଇନେକରି ରାଜ୍ୟ ସରକାରଙ୍କର ଆଡ଼ୁ କେନ୍ସି ପ୍ରକାର ଜବାବ ନାଇଁ ମିଲ୍ବା, ଯାହାଲାଗି ରାଜ୍ୟ ସରକାରଙ୍କର ପାଖେ ହାଇକୋର୍ଟ ବେଞ୍ଚ ନେଇକରି କେନ୍ସି ପ୍ରସ୍ତାବ ମିଳିନାଇଥିବାର ସଫା ସଫା କହିଛନ୍ କିରଣ ରିଜୁ। ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ, ଆମେ ରାଜ୍ୟ ସରକାରକୁ କହୁଛୁ ତୋବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହଁ ସୌଦାଗର। ଆମେ ରାଜ୍ୟ ସରକାରକୁ କହୁଛୁ ଯାହା ଆପଣ ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର, ଏ ଚିଠି ଖେଳ ବନ୍ଦ କରନ୍ତୁ, ଚିଠି ଲେଖାଲେଖି ଖେଳ ବନ୍ଦ କରନ୍ତୁ, ଠୋସ୍ ପ୍ରସ୍ତାବ ରଖନ୍ତୁ, ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦିଅନ୍ତୁ, କେଉଁ ଜାଗାରେ ହେବ, କେତେ ଜଣିଆ ବେଞ୍ଚ ହେବ, କ'ଣ ଆନୁଷଙ୍ଗିକ ବେଞ୍ଚ। କେବଳ ଧର୍ମକୁ ଆଖିଠାର ମାରିଲା ଭଳିଆ ରାଜ୍ୟ ସରକାର 2019 ନିର୍ବାଚନ ପୂର୍ବରୁ ଅନ୍ତରୀଣ ବଜେଟ୍ରେ 5 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ଘୋଷଣା କଲେ, ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରାଗଲା କହିଲେ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ତେଣୁ ସ୍ପଷ୍ଟ ଭାବରେ ଜଳ ଜଳ ଦେଖାଯାଉଛି ଯେ ରାଜ୍ୟ ସରକାର ଜାଣିଶୁଣି ନୀରବ ରହୁଛନ୍ତି। ରାଜ୍ୟ ସରକାର ଏ ଅଞ୍ଚଳର ଜନସାଧାରଣଙ୍କର ଭାବନା ସହିତ ଖେଳ ଖେଳୁଛନ୍ତି। ଯେଉଁ ଡିମାଣ୍ଡ ଅଛି ଏଇଟା ଗୋଟେ ବହୁତ ଭ୍ୟାଲିଡ୍ ଡିମାଣ୍ଡ, ୱେଷ୍ଟର୍ନ ଓଡ଼ିଶା ଓ ସଦର୍ନ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଦାବି ବହୁତ ଲଗାତାର ଚାଲିଆସିଛି। ତା ପାଇଁ ଓକିଲମାନେ ବି ତାଙ୍କେ ଷ୍ଟ୍ରାଇକ୍ରେ ବସିଥିଲେ, ଧାରଣାରେ ବସିଥିଲେ।
ଆମେ କେନ୍ଦ୍ରମନ୍ତ୍ରୀ ସହିତ ବି ଭେଟ କରୁଥିଲି, ମୁଖ୍ୟମନ୍ତ୍ରୀ ସହିତ ଭେଟ କରୁଥିଲି, ତ ସେଇ ତୁତୁମ ଆମେ ଚାଲିଛି କି ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର ପାଖେ ଅଛି, କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ସରକାର ପାଖେ ଅଛି। ତ ଏଥର ପାର୍ଲାମେଣ୍ଟ ଯେଉଁ ଅନ୍ଷ୍ଟାର୍ଟ କ୍ୱେଶ୍ଚିନ୍ ଥିଲା ସେଇଠି ପଚାରିଲେ, ସେଇଠି ସାଫ୍ କେନ୍ଦ୍ର ସରକାର ଲେଖିଦେଇଛନ୍ତି ଆମ ପାଖେ କିଛି ପେଣ୍ଡିଂ ନାହିଁ, ଯଦି ରାଜ୍ୟ ସରକାର ହାଇକୋର୍ଟ ସହିତ ମିଶିକିନା ତାଙ୍କେ ଗୋଟେ ପ୍ରସ୍ତାବ ଦେବେ ଆମେ ତାକୁ ମଞ୍ଜୁରୀ ଦେଇଦେବୁ ବୋଲି। ତ ନିହାତି ଭାବେ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ରହିଲା କି ନବୀନ ବାବୁ ଆର କିଛି ପଦକ୍ଷେପ ନିଅନ୍ତୁ, ଏ ଖୋଲା କୁହନ୍ତୁ, କରିବାକୁ ଚାହୁଁନାହାନ୍ତି ଯଦି ତାଙ୍କେ ମନା କରିଦିଅନ୍ତୁ। ମାତ୍ର ଏଇଟା ଖାଲି ଏଇଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା, ଏଇଟା ଗୋଟେ ଡିମାଣ୍ଡ। ଆପଣ ଦେଖିବେ ଯଦି ମୁଁ ସାଉଥ୍ ଓଡ଼ିଶାରୁ ଆସେ, ମାଲକାନଗିରିରୁ କଟକ ଯିବା ପାଇଁ ବୋଲେ ଗୋଟେ 2 ଦିନ ଲାଗେ ଯିବା ପାଇଁ, ଆସିବା ପାଇଁ 2 ଦିନ ଲାଗେ। ସେମିତି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ସେମ୍ ପ୍ରୋବ୍ଲେମ୍ଟା। ତ ଗୋଟେ ବେଞ୍ଚ ଯଦି ଆପଣ କରିଦେବେ କି ଯେ ଭୋଟ୍ର କିଛି ଅଭାବ ନାହିଁ, ଏବେ ଯେତେ ସବୁ ହେଉଛି ସବୁ ଡେଭଲପମେଣ୍ଟ ଖାଲି ଭୁବନେଶ୍ୱର କଟକ ପୁରୀରେ ହେଉଛି। ତ ୱେଷ୍ଟର୍ଣ୍ଣ ଓଡ଼ିଶା ସଦର୍ଣ୍ଣ ଓଡ଼ିଶାକୁ ଅନଦେଖା କରିବାଟା ନିହାତି ଦୁଃଖର ସ୍ଥିତି ଏଇଟା। ତ ସେଇପାଇଁ ଆମେ ଡିମାଣ୍ଡ କରୁଥିଲୁ, ଭୋଟ୍ ବ୍ୟାଙ୍କର କିଛି ସମସ୍ୟା ନାହିଁ, ଏଇଟା ଗୋଟେ ଭ୍ୟାଲିଡ୍ ଡିମାଣ୍ଡ। କଲାହାଣ୍ଡି ପୋଲିସ କେସ୍ ସଫଳତା, ମାଓ ସାମାନ ଡିଟୋନେଟର ସଙ୍ଗେ ଭିନ୍ ଭିନ୍ ସାମାନ ଜବତ ହୋଇଛି। କଲାହାଣ୍ଡି ଜିଲ୍ଲା ଆଦିବାସୀ ଇଲାକାନେ ଦିନକେ ଦିନ ମାଓବାଦୀଙ୍କର ଉତ୍ପାଦ ବଢ଼ୁଥିବାର ବେଲ୍କି କଲାହାଣ୍ଡି ପୋଲିସ ଆଡ଼ୁ ଭିଲ୍ କୁମ୍ବିଂ ଅପରେସନ୍ ଜାରି ରହିଛେ। କଲାହାଣ୍ଡି ପୋଲିସ ଫେର୍ ଗୋଟେ ମାଓ କ୍ୟାମ୍ପକେ ଖୋଜିକିନା ମାଓ ସାମାନ ଜବତ କରିଛେ। ଖବର ପାଇକରି ବିଜେପୁର ଥାନା ପାହାଡ଼ ପଦର ଜଙ୍ଗଲ କାଞ୍ଚନମୁଖୀ ଗାଁ ପାଖେ ପୋଲିସ କମ୍ବିଂ ଅପରେସନ୍ କରିଥିଲା, ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଆପ୍ରକ୍ସିମେଟଲି ଅନୁମାନ କି 10 ଜଣ ମାଓଇଷ୍ଟ ମାନେ କ୍ୟାମ୍ପ କରିଥିଲା, ଏମିତି ଗୋଟେ ଇନଫର୍ମେସନ୍ ପାଇଲୁ ଆମେ। ଆମେ ସାଙ୍ଗେ ସାଙ୍ଗେ SOG ଆସଲ୍ଟ ଟିମ୍କୁ କମ୍ବିଂ ଅପରେସନ୍କୁ ସେ ଏରିଆରେ ପଠାଉଛି। ସେ ଏରିଆରେ କମ୍ବିଂ ଅପରେସନ୍ ହେଇଥିଲା ଟାଇମ୍ରେ କାଞ୍ଚନମୁଇ ଗାଁ ପାଖରେ ଜଙ୍ଗଲ ଏରିଆରେ ଆମେ ଗୋଟେ ନକ୍ସଲ କ୍ୟାମ୍ପକୁ ଆଇଡେଣ୍ଟିଫାଏ କରିଥିଲେ, କିନ୍ତୁ ପୋଲିସମାନଙ୍କୁ ଦେଖିଲା ଟାଇମ୍ରେ ନକ୍ସଲମାନେ ଦୌଡ଼ିକି ପଳେଇଗଲେ। ସମୟ ଅଛି ଗୋଟେ ବ୍ରେକ୍ ନମା, ଆକା ଖବର ଦେଖମା। ସମ୍ବଲପୁର ବଲବସପୁରଠାରେ ମୂଲ ହେଲା ଇକୋ ରିଟ୍ରିଟ୍ 2022। ହୀରାକୁଦକେ ରାଜ ତଥା ରାଜ ବାହାରର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଲାଗି 3 ନମ୍ବର ଥର ଲାଗି ଆୟୋଜିତ ହୋଇଛେ ଇ ଇକୋ ରିଟ୍ରିଟ୍। ଇ ହୀରାକୁଦ ଇକୋ ରିଟ୍ରିଟ୍ ବି ବଲବସପୁରଠାରେ ଆଇବା ଫେବୃଆରୀ ଶେଷ ତକ ଚାଲବା, ଦେଖମାଇ ରିପୋର୍ଟ। ସମ୍ବଲପୁର ବଲବସପୁର ଠାରେ ମୂଲ ହେଲା ଇକୋ ରିଟ୍ରିଟ୍ 2022। ଭିଡ଼ିଓ କନଫରେନ୍ସିଂ ଥି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ଇକୋ ରିଟ୍ରିଟ୍ର ଉଦ୍ଘାଟନ କରିଥିଲେ। ପଶ୍ଚିମ ଓଡ଼ିଶାକେ ପର୍ଯ୍ୟଟକମାନଙ୍କୁ ଆହୁରି ଆକୃଷ୍ଟ କରିବା ଲାଗି ହୀରାକୁଦ ଇକୋ ରିଟ୍ରିଟ୍ର ବଡ଼ ଭୂମିକା ରହିବା ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ହୀରାକୁଦ ଇକୋ ରିଟ୍ରିଟ୍ରେ 25 ତମ୍ବୁ ରହିଥିବାର ବେଳେ ସେ ଭିତରେ 20 ଲକ୍ଜରିୟସ୍ ଆର୍ 5 ପ୍ରିମିୟମ୍ ରହିଛି। ଅତିଥିମାନେ ବାର୍ ସୁବିଧା, ବ୍ୟାଡ଼ମିଣ୍ଟନ କୋର୍ଟ, ଭଲିବଲ, ତୀରନ୍ଦାଜ, ରାଇଫଲ ସୁଟିଂ, ATV ରାଇଡ୍, ୱାଟର ସ୍ପୋର୍ଟସ, ଫୋର୍ଟ ପଏଣ୍ଟ, ବାର୍ ସିଟିଂ ଟ୍ରି, ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗେ ଡେବ୍ରିଗଡ଼, ହୀରାକୁଦ ଡ୍ୟାମ୍, ରୋପୱେ, ଗାନ୍ଧୀ ମିନାର, ନେହେରୁ ମିନାର ବାଗିର ଭିନ୍ ଭିନ୍ ପର୍ଯ୍ୟଟନସ୍ଥଳୀ ଦେଖିବାକୁ ସୁଯୋଗ ପାଇବେ। ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଟୁରିଷ୍ଟମାନେ ଯେମିତି ଆମର ଓଡ଼ିଶାକୁ ଅଧିକା ଟୁରିଷ୍ଟ ଆସିବେ, ବିଗତ 2 ବର୍ଷରେ କୋଭିଡ ପାଇଁ ଏଇଟା ଟିକେ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା, କିନ୍ତୁ ଏ ବର୍ଷ ଆମେ ଆଶା କରୁଛୁ ଅଧିକ ଟୁରିଷ୍ଟ ଆସିବେ। ଏହାଦ୍ୱାରା ଆମର କେବଳ ଓଡ଼ିଶାର ଟୁରିଜିମ ମାନଚିତ୍ର ସାରା ଭାରତରେ ପ୍ରଚାର ପ୍ରସାର ହୋଇପାରିବ, ଆମର ସଂସ୍କୃତି ପରମ୍ପରା ଓ ଭାବର ଆଦାନ ପ୍ରଦାନ ହୋଇପାରିବ। ଏହାଦ୍ୱାରା ଆମେ ଆମର ଇକୋନୋମିକାଲ ଇମ୍ପ୍ରୁଭମେଣ୍ଟ ହେବ, ମଧ୍ୟ ଆର୍ଥିକ ଅବସ୍ଥାରେ ମଧ୍ୟ ବହୁତ ପରିବର୍ତ୍ତନ ଆସିବ, ଆମର ଲୋକାଲ ମଧ୍ୟରେ ବହୁତ ଉପକୃତ ହେବେ। ଲାଷ୍ଟ 2 ବର୍ଷରେ କୋଭିଡ୍ରେ ଯେଉଁ ଅସୁବିଧାଟା ହୋଇଥିଲା ସେଟା ଆମେ ଆଶା କରୁଛୁ ଏଥରେ ଲୋକ ବାହାରେ ଆସିକି ଇକୋ ରିଟ୍ରିଟ୍ରୁ ଲାଭ ନେବେ। ଆଉ ଏଥର 25 କଟେଜ କରାଯାଇଛି ଏଠି ଏବଂ ସବୁ ଫେସିଲିଟି ରଖାଯାଇଛି। ତ ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ ଏବଂ ଟୁରିଜମ୍ ଡିପାର୍ଟମେଣ୍ଟକୁ ବି ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନଟା ଥିଲା ସେଟାକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିଛୁ। ପର୍ଯ୍ୟଟନସ୍ଥଳୀ ବୁଲ୍ବା ଲାଗି ପର୍ଯ୍ୟଟକମାନଙ୍କ ଲାଗି ଡେବ୍ରିଗଡ଼ ଅଭୟାରଣ୍ୟ, ହୀରାକୁଦ ରୋପୱେ, ହୁମା ବକ୍ର ମନ୍ଦିର, ଘଣ୍ଟେଶ୍ୱରୀ ମନ୍ଦିରକେ ବୁଲି ଦେଖିବା କାଜେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ଇ ଇକୋ ରିଟ୍ରିଟ୍ ଫେବୃଆରୀ ମାସ ଶେଷ ତକ୍ ଚାଲ୍ବା ବୋଲି ସୂଚନା ମିଳିଛି। ପର୍ଯ୍ୟଟକମାନଙ୍କର ସୁରକ୍ଷା ଲାଗି ଜିଲ୍ଲା ପୋଲିସ ଆଡ଼ୁ ଭିଲ୍ ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। We have water sports like jet ski, speedboat. We have sightseeing included in it, Debrigarh, and
गांधी मीनार, और हमारे पास जो गेस्ट आएंगे उनके लिए मेफेयर का फूड है, और जो पूरा पैकेज का रेट है वो 8000 है पर नाइट के लिए। हीराकुद इको रिट्रीट के इ बच्चर अतका आकर्षण करा संगे केन्ता अतकानु अतका पर्यटक आकर्षित हेबे सेथि लागि सबु प्रकार व्यवस्था करिछन आयोजक। कैमरा पर्सन अजित कर संगे शुभश्री बारिक को रिपोर्ट अर्गस न्यूज। मनिरे पड़ीछे क्विंटाल क्विंटाल धान, मिलर्स कर कटनीर सटनीर शिकार होछन चासी। कुचिंडा ब्लॉक बावरीगड़ा धान मंडी गला 2 तारीख ठानो मूल हेतिला। चासी हजारे 71 बस्ता धान आनिकिना मंडी ने रखिथिले। धान मंडी के मिलर नाय आइबा लागिर चासी थंडा ने राय सारा मंडी थी जगी रहिथिले। शेष के उपजिलापालकर द्वारस्थ हेबानु मिलर धान उठाबाके आइथिले, हेले मिलर 8 केजी कटिंगर कथा कहिथिले। चासी आर मिलर आलोचना परे शेष के 6 केजी कटिंग ने धान उठिथिला। मिलर्स कर कटनी ने चासी शोषण रो शिकार हेउछन। प्रशासन सबु जानिकिना चु बस्तीबार चासी अभिजोग करिछन। धान तो आज पहला भी गोदा है इनु मिलर आसिकर धान उठाबार ने जेना किनारे बहुत प्रॉब्लम हो छे। मुई भी तो आज जाने छे धान आउ कंदा ने उठाबार जामे नहीं। एसएचजी कहलु, एसएचजी कहले जे मिलर आसले माने धान किणा हवा कहि करा, किंतु मिलर रो तो देखा नहीं। दिने आसीतले धान गुड़ा को देखले आउ से माने पले गेले ताकर देखा नहीं आजे। हमें कहाँ जानू आजा मिलर मन के भी आम जाइनु सब कलेक्टर आज्ञा ने के भी से माने कहले मिलर जिबे कहि करा आउ आसबार ने तो आज देखा नहीं। ये धान किणा हो छे गत 2 तारीख रु, किंतु प्रथम दिन 2 तारीख दिन मोर टोकन थिला धान आनी कि गोदा करि दिछु आमर 75 क्विंटल रो, किंतु आज पर्यंत 10 दिन हो गलानी माने धान किणा होइनि कि धान आम एंट्री होइनि धान किणा। सेति पई आमे राति रे शीत रे आमे जोगी छु आ बहुत असुविधार सम्मुखीन होछु। बहुत चासी भाई माने भी माने बहुत असुविधार सम्मुखीन होछंती। कौनसी मिलर भी आसी नांती, प्रथम दिन मिलर सासी थिले देखिकि चली गले, किंतु एबे पर्यंत कौनसी से माने स्टेप नहीं नहांती कि धान किणा आरंभ करी नहांती। कौन पाई उठू नहीं आमे सर तो जानी पारु नहीं। आमे आसीले मात्रे तो कौनसी मिलर्स आसु नहांती कि धान किणा होनी। तुरेकला कॉलेज पाखे थिबार काजू जंगल ने गला 24 तारीख ने अधा जला मलादी मिलवा घटना। हत्या ने व्यवहृत कार जबत करिछे पुलिस। गला 24 तारीख मलादी मिलवा परे तुरेकला पुलिस छानबीन प्रक्रिया मूल हेतिला। ई घटना ने दुजन को गिरफ करिथिला तुरेकला पुलिस। कंटाबाजी ने रहुथिबार सचिन अग्रवाल तांकर सांग सांगे मिसिकिना निजर प्रेमिका तनु को अलगा पिला सांगे कथा होतिबार संदेह करिकना हत्या करिथिले। पाके आउचे विश्व प्रसिद्ध धनुजात्रा। धनुजात्रा कमिटी आड़ मूल हो जाए जोरदार प्रस्तुति। डिसेंबर 26 नु जानुरी 6 तक मथुरा नगरी पाल्टिबा पूरा बरगढ़ सहर। चालबा महाराजा कंसंक राजुतियार कंपा मथुरा नगरी। इथर 75टा हीरक जयंती मनाबा बरगढ़ धनुजात्रा। सेथिर लागि परंपरा हिसाबे बरगढ़ कल्याण मंडप थाने मुक्ताकाश रंगमस्ती अभिनय करबा लागि मूल हो महाराज कंसार पात्र मंत्री आखड़ा। अतिरिक्त जिलापाल मिर्धा टप्पो माँ सरस्वती फोटोचित्र ने पूजार्चना करना आखड़ा साला के उद्घाटन कर। डिसेम्बर 27 तारीख रु आरंभ हो जानुरी 6 पर्यंत उद्यापित होबार अछि, तेणु से आम परंपरा अनुसार आज आम अभ्यास कार्यक्रम आरंभ कर बागदेवी सरस्वती और माँ समलई पूजार्चना पर एवं आपण माने जानती जे थरो कलाकार चयन भी नुआ हिची एवं धनुजात्रार वैचित्र होची जे एटा गुटे स्क्रिप्टलेस यात्रा तार कोनोसी प्रॉम्प्टिंग नथाय किबा तार कोनोसी आमर स्क्रिप्ट नाही, तेनो जदि कलाकार माने तांकर मध्ये रे विभिन्न एपिसोड पई समानकर समन्वय रक्षा पई समान अभ्यास न करिवे ताहेले नाट्य भिन्न उच्चकोटी रो हेई पारिबो नै। सेति पई आगरु ए वर्ष सबु कलाकार मानंकु अनुरोध करा जायतिला एवं समान समस्त आज उपस्थित दैचंती जहां नूतन भाबरे कलाकार चयन हेचंती एवं जो कलाकार माने पुरुणा करुथिले से समस्ते मिसी तांकर मानकर मध्ये समन्वय रक्षा करी एही स्क्रिप्टलेस नाट्याभिनय को किपरि भावरे अधिक आकर्षक अधिक सरस सुंदर करि पारिबे लोक मानकर मन मोहि पारिबे से दिगरे समान प्रचेष्टा करबा पय आज समस्ते उपस्थित अछंती। जे इच्छा प्रबल इच्छा नाटक रूपांतरित करने धनुजात्रा को एथिरु प्रमाणित होउची जणा जाउची एवं मु आशावादी कि निश्चित भावरे समस्त कलाकार बढ़िया करिबे एवं लोक मानंक मनरे बरगढ़ विश्व प्रसिद्ध धनुजात्रा छाप छाड़ी। आज समस्त कलाकार एवं मुख्य कलाकार जो चरित्र रही कंस महाराज
ଏବଂ ସମସ୍ତ କଳାକାର ଆଜି ଆସି ଏଇ କଲ୍ୟାଣ ମଣ୍ଡପରେ ଆମର ରିହର୍ସାଲ୍ ଚାଲିଛି ଆଗାମୀ ଧନୁଯାତ୍ରା ପାଇଁ। ତେଣୁ ପୁରା ସମ୍ପୂର୍ଣ୍ଣ ବରଗଡ଼ ସହର ଏବଂ ବରଗଡ଼ ଜିଲ୍ଲା ଆଜି ଉତ୍ସମୁଖ ରହିଛି କି ଆଗାମୀ ଧନୁଯାତ୍ରା ଦେଖିବା ପାଇଁ। ଏବଂ ଆମର ଆମର ବିଭିନ୍ନ ଚରିତ୍ରରେ ଅଭିନୟ କରିଥିବା ବିଭିନ୍ନ କଳାକାର ଆଜି ଆସି ଆମର ରିହର୍ସାଲ୍ ଆରମ୍ଭ କରିଛନ୍ତି। ଏବଂ ଆମର ଯେଉଁ ଡାଇରେକ୍ଟର କହନ୍ତୁ ବା ଯେଉଁମାନେ ନିର୍ଦ୍ଦେଶନା ଦେଉଛନ୍ତି ସେମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସୁଚାରୁ ରୂପେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମୟ ସରିଛେ। ନୂଆଖାଇ ଏକ୍ସପ୍ରେସ୍ କେନ ଶର୍ମା ଆକି ଦେଖୁଥାନ ଅର୍ଗସ୍ ନ୍ୟୁଜ୍ ଜୁହାର।